ସବୁବେଳେ ନା ଅନୁସାରେ କାମଟା ଟିକେ ଉଲ୍ଟିଆ ହୁଏ କିନ୍ତୁ କ'ଣ ହେଇଛି କେ ଜାଣି ମୋ ଜାତକରେ ଗ୍ରହ ଚଳନ ମୁଁ ଜାଣିନି ମୋ ନାଁଟା ଯେଉଁ ଟାଇପ୍ର ମୋ ଚରିତ୍ରଟି ସେଇ ଟାଇପ୍ର ମୋ ନାଁ ବଣୁଆ ଜେନା ପୁଲିସ ମାନଙ୍କୁ ଖୋଳ ବନ୍ଧୁକ ମୋର Combook presents. Excuse me. Jaha kahi bhi sata kahi bhi season 3. Aaj raati 10:00 tare. Kebal Tarangare.